ଗୋଟିଏ ପୁଅ କ'ଣ ଚାହେଁ ଗୋଟିଏ ଝିଅଠୁ? ଏବେ ସବୁ ଲୋକର କିଛି ନା କିଛି ତ ତାଙ୍କ ପାର୍ଟନର୍ଠୁ ଏକ୍ସପେକ୍ଟେସନ୍ ଥାଏ, ଯେବେ ସେ ରିଲେସନସିପ୍ରେ ଆସେ। ସେମିତି ହିଁ ପୁଅମାନେ ବି ତାଙ୍କ ଗର୍ଲଫ୍ରେଣ୍ଡଠୁ କିଛି ନା କିଛି ଚାହୁଁଛନ୍ତି। ସବୁଠୁ ପ୍ରଥମ ଆଉ ନିହାତି ଜରୁରୀ ତାଙ୍କ ଇଜ୍ଜତ କରିବା, ଚାହେ ସିଏ ପ୍ରଫେସନାଲ୍ ହଉ ନା ପର୍ସନାଲ୍। ସବୁ ପୁଅ ପିଲା ଚାହୁଁଛନ୍ତି କି ତାଙ୍କୁ ଇଜ୍ଜତ ମିଳୁ, ତାଙ୍କୁ ସମସ୍ତେ ଭ୍ୟାଲ୍ୟୁ କରନ୍ତୁ, ହେଲେ ଯେଉଁ ପରିସ୍ଥିତି ଥାଉ। ଯେବେ କେଉଁ ପୁଅର ଭଲ ସାଙ୍ଗ ଅଛନ୍ତି ତ ସେ କେବେ ଚାହିଁବନି କି ତା ଗର୍ଲଫ୍ରେଣ୍ଡ ଆଉ ତା ୱାଇଫ୍ ତାଙ୍କୁ ତାଙ୍କ ସାଙ୍ଗମାନଠୁ ଦୂରକୁ ଯିବାକୁ କହୁ ଏବଂ ତାଙ୍କ ସମୟ ଦେବାକୁ ମନା କରୁ। ଏବେ ସବୁ ପୁଅ ପିଲାମାନଙ୍କର ପାଷ୍ଟ ଭଲ ନଥାଏ, ସମସ୍ତେ କିଛି ନା କିଛି ଭୁଲ ତ କରନ୍ତି, ଯେଉଁଥିରେ ସେ କିଛି ନା କିଛି ତ ଶିଖନ୍ତି। ଯେଉଁ ଲୋକ ଯେମିତି ଅଛନ୍ତି ତାଙ୍କୁ ସେମିତି ହିଁ ଭଲ ପାଇବା କଥା, ଏମିତି ନ ଭାବି କି ସାଥିରେ ରହି ରହି ତାଙ୍କୁ ବଦଳି ଦେବି। ହଁ, ଖରାପ ବ୍ୟବହାର ବଦଳିବା ପାଇଁ ଚେଷ୍ଟା କର, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ କେବେ ବି ବଦଳିବା ଚେଷ୍ଟା କରିବନି। ଯେଉଁ ପୁଅମାନେ ତାଙ୍କ ଜବ୍ ଏବଂ ବିଜନେସ୍ କରିବାରେ ବିଜି ଅଛନ୍ତି ଆଉ ତୁମକୁ ସମୟ ଦେଇ ପାରୁନାହାନ୍ତି, ତ ତାଙ୍କୁ ତାଙ୍କ କାମରୁ ଦୂର କରିବନି। ସବୁ ଲୋକଙ୍କର ବ୍ୟକ୍ତିତ୍ୱ ତାଙ୍କ କାମଠୁ ହୁଏ, ସିଏ ତୁମ ପାଇଁ ସମୟ ନିଶ୍ଚିନ୍ତ ବାହାର କରିବ। କାମ ନ କଲେ ସେ ତୁମକୁ ଭଲ ଫ୍ୟୁଚର୍ ଦେଇପାରିବ ନାହିଁ। ସେ କଷ୍ଟ ବି ତ ତୁମ ପାଇଁ ହିଁ କରୁଛନ୍ତି ନା। ସବୁବେଳେ କଷ୍ଟ କରିବା ପାଇଁ ପୁଅମାନେ ହିଁ ଆଗକୁ ଆସନ୍ତି, କେବେ କେବେ ଝିଅମାନଙ୍କୁ ବି କଷ୍ଟ କରିବା ଦରକାର ଆଉ ବୁଝିବା ଦରକାର କି ପୁଅମାନେ କ'ଣ ଚାହୁଁଛନ୍ତି ତାଙ୍କଠୁ। ଭଲ ପାଇବା ନହେଲେ ସବୁ ସମ୍ପର୍କ ଅଧା ଲାଗେ। ଭଲ ପାଉଛ ଯେତିକି କହୁଛ ସେତିକି ଦେଖାଅ ବି। ଜୀବନକୁ ରଙ୍ଗରୁ ଭରିଦିଅ ଆଉ ସୁନ୍ଦର ବନେଇ ଦିଅ।